ଆଉ ଆପଣ ଏଇ ଚା କପରୁ 9:30 ଜାଣିପାରୁଥିବେ ମୁଁ କେବେ ମୋ ଜୀବନରେ 9:30 ଯାକେ ରହିନି ଘରେ। ଆଜି ସନ୍ଡେ ଲାଗି ଆଜି ଲେଟ୍ରେ ଉଠିଲେ ମୁଁ ତ ଶୀଘ୍ର ଉଠି ପଡ଼ିବି, ଏମାନେ ଲେଟ୍ରେ ଉଠୁଛନ୍ତି ମୁଁ ବି ଜାଣିନଥିଲି କ'ଣ ଆସିବ କ'ଣ ନାହିଁ, ଏତେ ଯାକେ କିଛି ଆସିନି 9:30 ହେଲାଣି। ଆଉ ଯାଉଛି ଏବେ ତ ଉଠିଲେ ଏଇଠି ଜାଣି ଉଠିଲେ ଆଉ ଟିକେ ଶୋଇଥାନ୍ତେ 10:45 ଯାକେ ଲିଷ୍ଟ ତ ଏଇଟା ମୋତେ ଦେଖାଯାଉଛି ପୁରା ଏଇଟା ଜଣାପଡ଼ୁଛି କି ବ୍ୟାଗ୍ ସାଥିରେ ମୁଁ ଜାଣିପାରୁଛି ପୂର୍ବ ସୂଚନା ବୋଲି। ମୁଁ ସବୁବେଳେ ଆପଣ ଦେଖିଛନ୍ତି ବୁଲେଟ୍ରେ ଏକୁଟିଆ ଯାଏ, କିଏ ଜାଣି କ'ଣ ହେଇଥିବ, ଏତେ କାମ କରିକରି ସବୁବେଳେ ମୁଁ ଏକୁଟିଆ ଯାଏ, ମୋତେ କେବେ ନିଆଯାଇନି। ଅନ୍ୟ ଗୋଟେଟା ଗୋଟେ ଟାଇପ୍ର ମୋ ହେଲମେଟ୍ଟା ପିନ୍ଧୁ ଆଜି ବା ବୁଲେଟ୍ କିନ୍ତି, କେବେ ତ ବୁଲେଟ୍ ଚଲାଉନି, ମାନେ ଚଲାଉଥିଲ କେବେ ଚଲାଉନି ଏବେ ବାସ୍ ବାସ୍। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଜି, ବୋଧେ 10 ବର୍ଷ ହେଲା ମୋର ମନେ ନାହିଁ ବାବା। ଇଣ୍ଡିକେଟ୍ ସମଥିଙ୍ଗ ଆପଣଙ୍କୁ କହିବି ମୁଁ ପରେ, ଇଣ୍ଡିକେଟ୍ ସମଥିଙ୍ଗ ଆପଣ ବୁଝୁଥାନ୍ତୁ ମୁଁ କ'ଣ ପାଇଁ ଏଇ ଯେଉଁ ଗଛଟାକୁ ଦେଖେଇକିରି ଆପଣଙ୍କୁ କହୁଛି ଇଣ୍ଡିକେଟ୍ ସମଥିଙ୍ଗ କ'ଣ ପାଇଁ ମୁଁ କହିଦେବି। ହଁ କମେଇକି ଏଇ ଗଛ ହେଲେ ମାନେ ଦେହ ଖରାପ ବେଶୀ ହୁଏ, ଥଣ୍ଡା ବେଶୀ ହବ, ଆଲର୍ଜି ଗଛଟା ଏଇଟା ଗୋଟେ ଟାଇପ୍ର। ମାମାର ବାର୍ଥଡେ ଦେଖିଲା ବେଳକୁ ସେ ଶୋଇଛି, ଚାଲ ମାମାର ବାର୍ଥଡେ ସେଲିବ୍ରେସନ କରିବା ନି କିଛି, ଦେଖୁନୁ ଆମେ ଅନୁଗୁଳ ଆସିଲୁଣି ସେଲିବ୍ରେଟ କରିବା, କିଛି ଦବନି ଆମେ ଖାଲି ପଳେଇବୁ ସାଙ୍ଗେ ସାଙ୍ଗେ ବାବା।
नाही कजळा नाही नाही सर्व साधा झिया चा हळदी लग बाबा काम करतो मामा डान्स ଆଜି ମଟନ କଣ ସ୍ପେଶିଆଲ ବନା ହଉଛି ମଟନ ର କଣ ଆଇଟମ ଆଜି କଣ କରିବା ଆଜି ପୁରା ହୋମ ଷ୍ଟାଇଲ ମଟନ କରିବା ହୋମ ଷ୍ଟାଇଲ ମଟନ ହୋମ ଷ୍ଟାଇଲ ମଟନ ନା ବେଶୀ ଗର୍ଜିୟସ କରିବାନି ସବୁ ରେଡି ହେଇଯାଇଛି ପିଆଜ କଟା ଆଳୁ କଟା ଆଉ ଗରମ ମସଲା ଟମାଟୋ ମସଲା ଆଉ ଲୁଣ ହଳଦୀ ଲଙ୍କା ସବୁ ରେଡି ହେଇଯାଇଛି ତେଲ ସେଠି ଅଛି ତେଲ ସହଜ ବ୍ରାଣ୍ଡ ଚେଞ୍ଜ କରନ୍ତି ନା ଇଞ୍ଜିନ ଇଞ୍ଜିନ ଥିଲା ଚେଞ୍ଜ ହେଲା ଇଞ୍ଜିନ ଥିଲା ଇଞ୍ଜିନ ଏବେରୁ ଫର୍ଚୁନ ଆସିଛି କିନ୍ତୁ ଏଇଟା ସପ୍ଲା ଗୋଲ ଚାଲିଛି ସବୁଦିନ ଦେଖିକି ଦିଅ ଚର୍ବି ବହୁତ ଲାଗିଛି ନାଇଁ ଆହୁରି ବହୁତ ଆହୁରି 250 ଚର୍ବି ଲାଗିଛି ତେଲ ହେଲେ ମୁଁ ଖାଇପାରୁନି ନା ହଁ ଆଜି ଖାଲି ତମେ ଚର୍ବି ବେଶୀ ଆଣିଛ ମଟନ କମ ଆଣିଛ ତେଲ ପଡିଲେ ଘି ପଡିଲେ ବୁଝିଲେନି ତେଲ ଯେତେ ଗରମ ହେଇଯିବ ଗରମ ମାନେ ଆଉ କଣ ପୁରା ନଷ୍ଟ ହେଇଯିବ ତ ଏଇଟା ନାହିଁ ଏଇଟା ହଉଛି ଖଡ଼ା ମସଲା ସବୁ ତେଜପତ୍ର ଦେଖେଇବେ ଏଇଟା ହଉଛି ପିଆଜ ଆଉ ଏଇଟା ଆଜି ବଏଲ ଯୋଉ ଚର୍ବିର ଘିଅଟା ବାହାରିଯିବ ବୋଲି ଆଉ ଗରମ ହେଇକି ଆଉ ମସଲା ଫସଲା ସବୁ ପଡ଼ିଛି ଏଇ ଅନୁସାରେ ଦେଖିକି ଦେବା ଆଉ ଗୋଟେ ଦିନ ତ ଆଳୁ ଖିଆ ପାଇ ଆଳୁ ଖାଇବା ମୁଁ ବେଶୀ ଆଳୁ ଭଲ ପାଏନି କିନ୍ତୁ ମଟନ ଆଳୁ ଖାଇଦେଲେ ଖାଇଦେଲେ ବଢ଼ିଆ ଲାଗିଥିଲା ଏତେ ବଡ଼ ନା ଗୋଟେ ଦିଆ ହେଇଯିବ ଆଳୁ ମାମା କଣ କପଡ଼ା ଶୁଖା ଚାଲିଛି ଆଉ ତ ବର୍ଷା ସକାଳୁ ବସଛ ଗୋଡ ଟେକି ବସିବେନି ଆପଣ କେଉଁ ବାର ବି ଆପଣ ଜାଣିପାରୁଥିବେ ଆଜି ସନ୍ଡେ ଆଉ ଲେଟ୍ରେ ହେଲେ ସବୁ କାମ ଲେଟ୍ ସବୁ କାମ ଲେଟ୍ ହେଲେ ମାନେ ସବୁ ଜିନିଷ ପୁରା ଘୁଚି ଘୁଚି ଯିବ ଲେଟ୍ରେ ଉଠିଲି ହେଇଗଲା ମଟନ ରେଡ଼ି ଆମର ଭାତ ମୋର ମିକ୍ସଚର ଆଣ୍ଡ ବାବା ଖାଇସାରିଲଣି ତମେ ମତେ ହେଲେ ଦେଖ ତାଙ୍କର ମଟନ ହେଲେ ବେଶୀ ଭୋକ ଆଉ ମୋ ରେଟ୍ ଦେଖେ ଏ ମତେ ବାଗେ ଦେଖାଉଛି ଏଇଟା ମାଛ ମୁଁ ମାଛ ଖାଏନି ଠପ ମାରିକି ଆଣିବୁନି ବୋଧେ
ବରା ଛେନାପୋଡ଼ ତରକାରୀ ଏଭ୍ରିଥିଙ୍ଗ ଖାଇ ଭାଇ ବରା ଖାଇବାର ମୋତେ ଗୋଟେ ନୂଆ ଇଏ ଲାଗେ ମୁଁ ଟିକେ ହାର୍ଡ଼ ବରାଟା ଖାଏ ଯେଉଁଟା ହାର୍ଡ଼ ଥିବ ତାକୁ ଟିକେ ସମୟ ଆମେ ଇଏ କରିଦେବା ତରକାରୀ ଭିତରେ ରଖିଦେବା ତରକାରୀ ଭିତରେ ପୋର ପୋ ହେଇଯିବ ନାଇଁ କ'ଣ ଏରିଏଲ ଏରିଏଲ ନା ଆଜି ତୋର ଦାଣ୍ଡିଆ ଡ୍ୟାନ୍ସ ନାହିଁ କି ପ୍ରାକ୍ଟିସ ନାହିଁ ବା ତଥାପି ଆମର ଭିଡ଼ିଓ କରିବା ରହୁନି ତଥାପି ଆମର ଭିଡ଼ିଓ ଚାଲିଛି ଆପଣମାନଙ୍କର ମତାମତ ନେବୁ କେମିତି ଆପଣଙ୍କୁ ବ୍ଲଗ୍ ଦରକାର ହେଉଛି ଆପଣମାନେ ଜଣେଇବେ